ओम शांति। आज 10/12/2020 साकार मुरली। आज बाबा कहते मीठे बच्चे अविनाशी ज्ञान रत्नर दान ही महादान अटे। यही दान द्वारा ही राजत्व प्राप्त होइथाए, सेथिपाई महादानी हुओ। आजर प्रश्न हैला, सेवार शौख थिबा संतान मानंक भितरे केउ केउ मुख्य लक्षण गुड़िक थिबो? बाबांक उत्तर हैला, प्रथम नंबर, सेमानंकु पुरुणा दुनियार वातावरण बिल्कुल भल लागिबो नाही। दुई नंबर, बहुतंकर सेवा करि सेमानंकु निज समान करिबारे ही खुशी अनुभव करिबे। तीन नंबर, सेमानंकु पढ़िबारे एवं पढ़ाइबारे ही आराम मिलिबो। चार नंबर, बुझाई बुझाई गला खराब होइगले मध्य सेमानंकु खुशी अनुभव हेउथिबो। पाँच नंबर, सेमानंकु कहार संपत्तिर आवश्यकता नथाए, सेमाने कहार संपत्ति पाइबा पई निजर समय नष्ट करिबे नाही। छ नंबर, सेमानंकर सबुआडु आकर्षण तुटि जाइथिबो। सात नंबर, सेमाने बाबांक भळी उदारचित्त होइथिबे। सेमानंकु सेवा व्यतीत अन्य किछि भी मीठा लागिबो नाही। आज बाबांक गीत हैला, ओम नमः शिवाय, ओम शांति। आत्मिक पिता जहांकर महिमा शुणिल से एठारे पिलामानंकु पाठ पढ़ाउछन्ति। एहा पाठशाला अटे ना तुमे सबु एठारे शिक्षकंक द्वारा पाठ पढ़ुच? से परम शिक्षक अटन्ति जहांकु परम पिता मध्य कुहा जाए। आत्मिक पितांकु ही परम पिता कुहा जाउछि। लौकिक पितांकु केबे परम पिता कुहा जीव नाही? तुमे कहिबो एबे आमे पारलौकिक बाबांक पाखरे बसिछु। केही बसिछन्ति, केही अतिथि होई आसुछन्ति। तुमे जानिछ आमे अविनाशी पितांक पाखरे बसिछु संपत्ति नेबा पई। तेणु मने मने केते खुशी हेबा दरकार। मनुष्य तो बिचरा चित्कार करुछन्ति। वर्तमान दुनिया रे समस्ते कहुछन्ति शांति हेउ। एहा तो बिचरा मानंकु जणा नाही शांति केउ वस्तु अटे। ज्ञानर सागर, शांतिर सागर बाबा ही शांतिर स्थापनाकर्ता अटन्ति। निराकारी दुनिया रे ही शांति रहिछि। एठारे चित्कार करुछन्ति दुनिया रे शांति किपरि हेबो? नुआ दुनिया सत्य जुगरे शांति थिला जेतेबेले कि गोटिए धर्म थिला। नुआ दुनिया को कहा जाउछि पाराडाइज, देवता मानंक दुनिया। शास्त्र रे सबु जागारे अशांतिर कथा लेखि देउछन्ति। द्वापर रे कंस थिला, पुणि हिरण्यकश्यप को सत्य जुगरे दर्शा जाउछि। त्रेतारे रावणर हंगामा, सबु जागारे अशांति देखा जाउछि। मनुष्य बिचरा केते घोर अंधकार रे अछन्ति। अविनाशी पितांकु मध्य डाकुछन्ति। परम पिता आसिले शांतिर स्थापना करिबे। बिचरा माने ईश्वरंकु जाणि ही नाहन्ति। शांति तो नुआ दुनिया रे ही रहिब, पुरुणा दुनिया रे शांति नाही। नुआ दुनिया रो स्थापनाकर्ता बाबा अटन्ति। तांकु ही डाकुछन्ति जे आसी शांति स्थापन कर। आर्य समाजी मध्य गायन करुछन्ति शांति देवा। बाबा कहुछन्ति प्रथमे हेउछि पवित्रता, एबे तुमे पवित्र हेउछ। सेठारे पवित्रता, शांति, स्वास्थ्य, संपत्ति सबु किछि अछि। धन बिना त मनुष्य दुखी होइ जाउछन्ति। तुमे एठाकु आसुछ एही लक्ष्मी नारायणक परि धनवान हेबा पई। ये विश्वर मालिक थिले ना, तुमे आसीछ विश्वर मालिक हेबा पई। किंतु बुद्धि तो समस्तंकर एका भळी नुहे। बाबा कहुछन्ति
जेबे प्रभात परिक्रमा करुछ साथीरे लक्ष्मी नारायणंकर चित्र निश्चय रख। एहिपरि प्रबंध कर। एबे पिलामानंकर बुद्धि पारस हेबाकु जाउछि। वर्तमान तुम प्रधानरु रोज पर्यंत जाइछन्ति। एबे सत्व पुणि सत्व प्रधान पर्यंत जिबाकु हेबो। से शक्ति एबे आसी नाही कारण बाबांक स्मृतिरे रहु नाहन्ति। जोग बलर बहुत अभाव रहिछि। तुरंत सत्व प्रधान होई पारिबे नाही। गोटिए सेकेंड रे जीवन मुक्तिर जेउ गायन रहिछि ताहा मध्य ठीक। तुम्हें ब्राह्मण हेबा परे तो जीवन मुक्त होइगल। पुणी जीवन मुक्ति रे सर्वोत्तम मध्यम कनिष्ठ पद रहिछि। जिए बाबांकर हेउछंती सेमानंकु जीवन मुक्ति निश्चय मिलुछि। बाबांकर होई पुणी बाबांकु छाड़ीदेले मध्य जीवन मुक्ति मिलिबो निश्चय। स्वर्गरे झाड़ूदार तो होइजिबे। स्वर्ग को तो निश्चय जीवे किंतु पद कम मिलिब। बाबा अविनाशी ज्ञान देउछंती। ज्ञानर केबे विनाश हेउ नाही। पिलामानंक मन भितरे खुशीर ढोल बाजिबा दरकार। हाय हाय हेबा परे पुणी बाह बाह हेब। तुमे एबे ईश्वरीय संतान अट। पुणी देवी संतान हेब। वर्तमान तुमर जीवन हीरातुल्य अटे। तुमे भारतर सेवा करी एहाकु शांतिमय कराउछ। सेठारे पवित्रता सुख शांति सबु रहिब। एही जीवन तुमर देवता मानंक ठारु मध्य श्रेष्ठ। एबे तुमे रचयिता बाबा एवं सृष्टि चक्र को जानुछ। कहुछंती एही पर्वपर्वाणी सबु परंपरारु प्रचलित अछि किंतु केबे ठारु ए कथा केही जानि नाहंती। भाबुछंती जेबे ठारु सृष्टि आरंभ हेला रावण को जलाइबा आदि मध्य परंपरारु चली आसुछि। सत्य जुगरे तो रावण रहिब नाही। सेठारे केही दुखी न थांती। सेथिपाई ईश्वरंकु मने पकांती नाही। एठारे समस्ते ईश्वरंकु मने पकाउछंती। भाबुछंती ईश्वर ही विश्वरे शांति स्थापन करिबे। सेथिपाई कहुछंती दया कर आमको दुखरु मुक्ति कर। पिलामाने ही बाबांकु डाकुछंती काहिकि ना पिलामाने ही सुख देखिछंती। बाबा कहुछंती तुमको पवित्र कराई साथीरे नै जीबी। जेउ माने जोग द्वारा पवित्र न हेबे सेमाने दंड भोग करिबे। सेथिरे मन वचन कर्मणा रय पवित्र रहिबाकु हेब। मनोवृत्ति मध्य बहुत भल हेबार दरकार। एपरि अभ्यास करिबा उचित जे अंत समय रे कोनोसी व्यर्थ ख्याल न आसु। एक बाबांक व्यतीत केही हेले मने न पड़न्तु। बाबा बुझाउछंती जेउ पर्यंत कर्मातीत अवस्था न होइछि मनरे व्यर्थ संकल्प तो आसिब। हनुमान सदृश्य अटल हुआ सेथिरे ही तो बहुत मेहनत दरकार। जेउ माने आज्ञावह विश्वस्त सुपुत्र संतान होइथांती बाबांकर स्नेह मध्य तांको उपरे अधिक रहिथाए। पांच विकार उपरे विजय प्राप्त नकले एते प्रिय होई पारिबे नाही। तुमे जानिछ आमे कल्प कल्प बाबांक ठारु एही संपत्ति नेउछु। तेणु केते खुशीर निशा चढ़िबा उचित ए कथा मध्य जानिछ। स्थापना त निश्चय हेब। एही पुराणा दुनिया निश्चय कबर दाखिल हेब। आमे परिस्थान अर्थात स्वर्ग दुनिया को जीवा पाई कल्प पूर्व परि पुरुषार्थ करुछु। एहा तो कबर स्थान अर्थात श्मशान अटे ना। पुराणा दुनिया एवं नुआ दुनिया विषय रे सीढ़ी चित्र रे बुझा जाउछि। एही सीढ़ी चित्र एते ज्ञान युक्त होइथिले मध्य मनुष्य बुझु नहंती। एठारे तो बाबांक निकटरे रहिला बाला मध्य पूरा बुझु नहंती।
ତୁମକୁ ନିଶ୍ଚୟ ଜ୍ଞାନ ଧନ ଦାନ କରିବା ଉଚିତ। ଧନ ଦେଲେ ମଧ୍ୟ ଧନ ଦେଲେ ଧନ ସରିବ ନାହିଁ। ଦାନୀ ମହାଦାନୀ ବୋଲି କୁହାଯାଏ ନା। ଯେଉଁମାନେ ଡାକ୍ତରଖାନା ଧର୍ମଶାଳା ଆଦି ସ୍ଥାପନ କରୁଛନ୍ତି ତାଙ୍କୁ ମହାଦାନୀ କୁହାଯାଉଛି। ତାର ଫଳ ପୁଣି ସେମାନଙ୍କୁ ପରଜନ୍ମରେ ଅଳ୍ପକାଳ ପାଇଁ ମିଳିବ। ଧର୍ମଶାଳା ତିଆରି କଲେ ପରଜନ୍ମରେ ଭଲ ଘରେ ରହିବାର ସୁଖ ମିଳିବ। କେହି ବହୁତ ଧନଦାନ କଲେ ରାଜା ଅଥବା ସାହୁକାର ଘରେ ଜନ୍ମ ନେଇଥାନ୍ତି, ସେମାନେ ଦାନ ଦ୍ୱାରା ହୋଇଥାନ୍ତି। ତୁମେ ପାଠପଢ଼ା ଦ୍ୱାରା ରାଜତ୍ୱ ପ୍ରାପ୍ତ କରୁଛ, ପାଠପଢ଼ା ସହିତ ଦାନ ମଧ୍ୟ ରହିଛି। ଏଠାରେ ହେଲା ପ୍ରତ୍ୟକ୍ଷ ଭକ୍ତି ମାର୍ଗରେ ପରୋକ୍ଷ ଭାବେ କରୁଛନ୍ତି। ଶିବ ବାବା ତୁମକୁ ପାଠ ପଢ଼ାଇ ଏପରି ଶ୍ରେଷ୍ଠ କରୁଛନ୍ତି। ଶିବ ବାବାଙ୍କ ପାଖରେ ତ ଅବିନାଶୀ ଜ୍ଞାନ ରତ୍ନ ରହିଛି। ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର ସଦୃଶ୍ୟ ମୂଲ୍ୟବାନ। ଭକ୍ତି ପାଇଁ ଏପରି କୁହାଯିବ ନାହିଁ, ଏହାକୁ ଜ୍ଞାନ କୁହାଯାଉଛି। ଶାସ୍ତ୍ରରେ ଭକ୍ତିର ଜ୍ଞାନ ରହିଛି, ଭକ୍ତି କିପରି କରାଯିବ ସେଥିପାଇଁ ଶିକ୍ଷା ମିଳୁଛି। ତୁମ ପାଖରେ ଜ୍ଞାନର ଅସରନ୍ତି ନିଶା ରହିଛି, ତୁମକୁ ଭକ୍ତି ପରେ ଜ୍ଞାନ ମିଳୁଛି। ଜ୍ଞାନ ଦ୍ୱାରା ହିଁ ବିଶ୍ୱର ବାଦଶାହ ହେବାର ଅସରନ୍ତି ନିଶା ଚଢ଼ିଥାଏ। ଯିଏ ଅଧିକ ସେବା କରିବେ ତାଙ୍କର ଅଧିକ ନିଶା ଚଢ଼ିବ। ପ୍ରଦର୍ଶନୀ ଅଥବା ମ୍ୟୁଜିୟମରେ ମଧ୍ୟ ଭଲ ଭଲ ବକ୍ତାଙ୍କୁ ଡାକିଥାନ୍ତି, ସେଥିରେ ମଧ୍ୟ ନିଶ୍ଚୟ କ୍ରମାନ୍ୱୟରେ ରହିବେ। ମହାରଥୀ, ଅଶ୍ୱାରୋହୀ, ପଦାତିକ ଆଦି ରହିଥାନ୍ତି। ଦିଲବାଡ଼ା ମନ୍ଦିରରେ ମଧ୍ୟ ସ୍ମୃତିଚିହ୍ନ ନିର୍ମିତ ହୋଇଛି। ତୁମେ କହୁଛ ଏହି ମଧୁବନ ହେଉଛି ଚୈତନ୍ୟ, ତାହା ତ ଜଡ଼ ଦିଲବାଡ଼ା ଅଟେ। ତୁମେ ଗୁପ୍ତ ଥିବାରୁ ତୁମକୁ କେହି ଜାଣିନାହାନ୍ତି। ତୁମେ ହେଉଛ ରାଜଋଷି, ସେମାନେ ହଟ୍ଟଯୋଗ ଋଷି। ଏବେ ତୁମେ ଜ୍ଞାନ ଜ୍ଞାନେଶ୍ୱରୀ ଅଟ, ଜ୍ଞାନ ସାଗର ତୁମକୁ ଜ୍ଞାନ ଦେଉଛନ୍ତି। ତୁମେ ଅବିନାଶୀ ସର୍ଜନଙ୍କର ସନ୍ତାନ, ସର୍ଜନ ହିଁ ନାଡ଼ି ଦେଖିଥାନ୍ତି ନା। ଯିଏ ନିଜ ନାଡ଼ିକୁ ହିଁ ଜାଣିନାହାନ୍ତି ସେ ଅନ୍ୟର ନାଡ଼ିକୁ ପୁଣି କିପରି ଜାଣିବେ। ତୁମେ ଅବିନାଶୀ ସର୍ଜନଙ୍କର ସନ୍ତାନ ଅଟ ନା। ଗାୟନ ରହିଛି, ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଅଜ୍ଞାନ ଅନ୍ଧକାର ବିନାଶ ହୋଇଯିବ। ଏହା ଜ୍ଞାନ ଇଞ୍ଜେକ୍ସନ୍ ଅଟେ ନା। ଆତ୍ମାରେ ଏହି ଜ୍ଞାନ ଇଞ୍ଜେକ୍ସନ୍ ଲାଗିଥାଏ ନା। ଏହି ମହିମା ବର୍ତ୍ତମାନ ସମୟର, ଏହା ସଦ୍ଗୁରୁଙ୍କର ହିଁ ମହିମା। ଗୁରୁମାନଙ୍କୁ ମଧ୍ୟ ଜ୍ଞାନ ଇଞ୍ଜେକ୍ସନ୍ ସଦ୍ଗୁରୁ ହିଁ ଦେବେ। ତୁମେ ଅବିନାଶୀ ସର୍ଜନଙ୍କର ସନ୍ତାନ ଅଟ, ତେଣୁ ତୁମର ଧନ୍ଦା ହେଉଛି ଜ୍ଞାନର ଇଞ୍ଜେକ୍ସନ୍ ଲଗାଇବା। ଡାକ୍ତରମାନଙ୍କ ମଧ୍ୟରେ ବି କେହି ମାସକୁ ଲକ୍ଷେ ଟଙ୍କା ତ କେହି ବଡ଼ କଷ୍ଟରେ 500 ଟଙ୍କା ମଧ୍ୟ ରୋଜଗାର କରିଥାନ୍ତି। କାହା ପାଖକୁ ବେଶୀ କାହା ପାଖକୁ କମ୍ ରୋଗୀ ଆସିଥାନ୍ତି ନା। ଯଦି କାହାକୁ ହାଇକୋର୍ଟ ସୁପ୍ରିମକୋର୍ଟରେ ଜଜମେଣ୍ଟ ମିଳିଥାଏ ଫାଶୀ ପାଇବେ, ପୁଣି ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ପାଇଁ ଅପିଲ କଲେ ସେ ଚାହିଁଲେ କ୍ଷମା କରିଦେଇଥାନ୍ତି। ତୁମମାନଙ୍କୁ ତ ନିଶା ରହିବା ଉଚିତ, ଉଦାର ଚିତ୍ତ ମଧ୍ୟ ହେବା ଉଚିତ। ଏହି ଭାଗୀରଥରେ ବାବା ପ୍ରବେଶ କଲେ ତେଣୁ ତାଙ୍କୁ ଉଦାର ଚିତ୍ତ କରିଦେଲେ ନା। ନିଜେ ଚାହିଁଲେ କିଛି ବି କରିପାରିବ ନା। ଶିବ ବାବା ଏହାଙ୍କ ମଧ୍ୟରେ ଆସି ମାଲିକ ହୋଇ ବସିଛନ୍ତି, ତେଣୁ ବ୍ରହ୍ମା ବାବା କହିଲେ ବର୍ତ୍ତମାନ ଏସବୁକୁ ଭାରତର କଲ୍ୟାଣ ପାଇଁ ଲଗାଇବାକୁ ହେବ। ତୁମେ ଭାରତର ହିଁ କଲ୍ୟାଣ ପାଇଁ ଧନ ଲଗାଉଛ। କେହି ଯଦି ପଚାରନ୍ତି ଖର୍ଚ୍ଚ କେଉଁଠାରୁ ଆଣୁଛ, କୁହ ଆମେ ନିଜର ହିଁ ତନ ମନ ଧନ ଦ୍ୱାରା ସେବା କରୁଛୁ। ଆମେ ରାଜ୍ୟ କରିବୁ, ତେଣୁ ପଇସା ମଧ୍ୟ ଆମେ ହିଁ ଲଗାଇବୁ ନା। ଆମେ ନିଜର ଖର୍ଚ୍ଚ ନିଜେ କରୁଛୁ। ଆମେ ବ୍ରାହ୍ମଣମାନେ ଶ୍ରୀମତ ଆଧାରରେ ରାଜ୍ୟ ସ୍ଥାପନ କରୁଛୁ। ଯିଏ ବ୍ରାହ୍ମଣ ହେବେ ସେ ଖର୍ଚ୍ଚ କରିବେ।
ଶୂଦ୍ରରୁ ବ୍ରାହ୍ମଣ ହେଲେ ପୁଣି ଦେବତା ହେବାକୁ ପଡ଼ିବ। ବାବା ତ କହୁଛନ୍ତି ସବୁ ଚିତ୍ରକୁ ଏପରି ଟ୍ରାନ୍ସଲେଟ୍ ତିଆରି କର ଯାହାଦ୍ୱାରା ମନୁଷ୍ୟମାନେ ଆକର୍ଷିତ ହେବେ। କାହାକୁ ତୁରନ୍ତ ଅନୁଭବ ହେବ, କେହି ତ ଯାଦୁଗର ଡରରେ ଆସୁନାହାନ୍ତି। ମନୁଷ୍ୟରୁ ଦେବତା କରାଇବା ଏହା ଯାଦୁ ଅଟେ ନା। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି, ହଠଯୋଗୀ କେବେ ରାଜଯୋଗ ଶିଖାଇ ପାରିବେ ନାହିଁ। ଏହି କଥା ଏବେ ତୁମେମାନେ ବୁଝୁଛ। ତୁମେ ମନ୍ଦିର ଯୋଗ୍ୟ ହେଉଛ। ବର୍ତ୍ତମାନ ସାରା ବିଶ୍ୱ ବେହଦର ଲଙ୍କା ଅଟେ। ସାରା ବିଶ୍ୱରେ ରାବଣର ରାଜ୍ୟ ଚାଲିଛି। ବାକି ସତ୍ୟଯୁଗ ବା ତ୍ରେତୟାର ରାବଣ ଆଦି କିପରି ରହିପାରିବେ? ବାବା କହୁଛନ୍ତି, ଏବେ ମୁଁ ଯାହା ଶୁଣାଉଛି ତାକୁ ଶୁଣ। ଏହି ଆଖି ଦ୍ୱାରା କିଛି ଦେଖ ନାହିଁ। ଏହି ପୁରୁଣା ଦୁନିଆ ହିଁ ବିନାଶ ହୋଇଯିବ। ସେଥିପାଇଁ ଆମେ ନିଜର ଶାନ୍ତିଧାମ ଏବଂ ସୁଖଧାମକୁ ହିଁ ମନେ ପକାଉଛୁ। ଏବେ ତୁମେ ପୂଜାରୀରୁ ପୂଜ୍ୟ ହେଉଛ। ଏଇ ନମ୍ବର ୱାନ୍ ପୂଜାରୀ ଥିଲେ, ନାରାୟଣଙ୍କର ବହୁତ ପୂଜା କରୁଥିଲେ, ଏବେ ପୁଣି ପୂଜ୍ୟ ନାରାୟଣ ହେଉଛନ୍ତି। ତୁମେ ମଧ୍ୟ ପୁରୁଷାର୍ଥ କରି ସେପରି ହୋଇପାରିବ। ରାଜଧାନୀ ତ କ୍ରମାନ୍ୱୟ ଯାଇ ସ୍ଥାପନା ହୋଇଛି ନା? ଯେପରି କିଙ୍ଗ ଏଡୱାର୍ଡ ଦି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ରହୁଛନ୍ତି। ବାବା କହୁଛନ୍ତି, ତୁମେ ସର୍ବବ୍ୟାପୀ କହି ମୋର ତିରସ୍କାର କରିଆସିଛ, ତଥାପି ମୁଁ ତୁମର ଉପକାର କରୁଛି। ଏହି ଖେଳ ହିଁ ଏହିପରି ୱଣ୍ଡରଫୁଲ୍ ତିଆରି ହୋଇଛି। ପୁରୁଷାର୍ଥ ତ ନିଶ୍ଚୟ କରିବାକୁ ହେବ। କଳ୍ପ ପୂର୍ବରୁ ଏଭଳି ପୁରୁଷାର୍ଥ କରିଥିଲ, ଏହିଭଳି ଏ କଳ୍ପରେ ମଧ୍ୟ ଡ୍ରାମାନୁସାରେ କରିବ। ସେବାରେ ସଉକ ଥିବା ସନ୍ତାନମାନଙ୍କର ରାତିଦିନ ଏହି ଚିନ୍ତା ରହିଥାଏ, ତୁମକୁ ବାବାଙ୍କ ଠାରୁ ରାସ୍ତା ମିଳୁଛି, ତେଣୁ ସେବା ବିନା ତୁମକୁ ଆଉ କିଛି ଭଲ ଲାଗୁନାହିଁ। ଦୁନିଆର ସାଂସାରିକ ବାତାବରଣ ଭଲ ଲାଗୁନାହିଁ। ସେବାଧାରୀଙ୍କୁ ତ ସେବା ବିନା ଆରାମ ମିଳିନଥାଏ। ଶିକ୍ଷକଙ୍କୁ ପାଠ ପଢ଼ାଇବାରେ ହିଁ ମଜା ଆସିଥାଏ ନା? ଏବେ ତୁମେ ବହୁତ ଶ୍ରେଷ୍ଠ ଶିକ୍ଷକ ହୋଇଛ, ଏହା ହିଁ ତୁମର ଧନ୍ଦା ଅଟେ। ଯେତେ ଭଲ ଶିକ୍ଷକ ହୋଇ ବହୁତଙ୍କୁ ନିଜ ସମାନ କରାଇବେ, ତାଙ୍କର ସେତେ ବେତନ ବୃଦ୍ଧି ହେବ। ସେମାନଙ୍କୁ ପାଠ ପଢ଼ାଇବା ବିନା ଆରାମ ଲାଗିବ ନାହିଁ। ପ୍ରଦର୍ଶନୀ ଆଦି ଜ୍ଞାନ ବୁଝାଇ ରାତ୍ରି 12ଟା ହୋଇଗଲେ ମଧ୍ୟ ଖୁସି ଲାଗିଥାଏ। ହାଲିଆ ହୋଇ ଗଳା ଶୁଖିଗଲେ ମଧ୍ୟ ଖୁସିରେ ରହିଥାନ୍ତି। ଏହା ଈଶ୍ୱରୀୟ ସେବା ଅଟେ ନା? ଏହା ବହୁତ ଉଚ୍ଚ ସେବା ଅଟେ, ତେଣୁ ସେମାନଙ୍କୁ ଆଉ କିଛି ମିଠା ଲାଗିନଥାଏ। କହିଥାନ୍ତି, ଆମେ ଘର ନେଇ କ'ଣ କରିବୁ? ଆମକୁ ତ ପାଠ ପଢ଼ାଇବାର ସେବା ହିଁ କରିବାର ଅଛି। ସମ୍ପତ୍ତି ଆଦି ପାଇଁ ଝଗଡ଼ା ହେଲେ କହିବେ, ସେହି ସୁନା କେଉଁ କାମର ଯାହାଦ୍ୱାରା କାନ କଟିବ? ଅର୍ଥାତ୍ ସମ୍ପତ୍ତି ପାଇଁ ସ୍ଥିତି ଖରାପ କରିବାର ନାହିଁ, ସେବା ଦ୍ୱାରା ହିଁ ନୌକା ପାର ହେବ। ବାବା କହୁଛନ୍ତି, ଘର ତାଙ୍କ ନାମରେ ହିଁ ରହୁ। ବ୍ରହ୍ମା କୁମାର କୁମାରୀଙ୍କୁ ତ ସେବା କରିବାର ଅଛି। ଏହି ସେବାରେ କୌଣସି ବାହ୍ୟ ବନ୍ଧନ ଭଲ ଲାଗେ ନାହିଁ। କାହାକୁ ପୁଣି ଲୋଭ ଆସିଥାଏ, କାହାର ଲୋଭ ତୁଟି ଯାଇଥାଏ। ବାବା କହୁଛନ୍ତି, ମନମନାଭବ ଦ୍ୱାରା ତୁମର ବିକର୍ମ ବିନାଶ ହେବ, ବହୁତ ସାହାଯ୍ୟ ମିଳିଯିବ। ଏହି ସେବାରେ ତ ଲାଗି ରହିବା ଉଚିତ, ଏଥିରେ ବହୁତ ଆମଦାନୀ ରହିଛି। ଘର ଆଦିର କୌଣସି କଥା ନାହିଁ। ସେବା ପାଇଁ ଘର ଦେବେ, ପୁଣି ବିଘ୍ନ ସୃଷ୍ଟି କରିବେ, ଏଭଳି ଘର ଦରକାର ନାହିଁ। ଯିଏ ସେବା କରିବା ଜାଣିନାହାନ୍ତି ସେ କୌଣସି କାମର ନୁହନ୍ତି। ଶିକ୍ଷକ ନିଶ୍ଚୟ ନିଜ ସମାନ କରିବେ, ନହେଲେ ସେ କେଉଁ କାମର? ସେବା ପାଇଁ ସହଯୋଗୀଙ୍କର ବହୁତ ଆବଶ୍ୟକତା ରହିଛି ନା? ତାହା ପୁଣି କନ୍ୟା
ଓ ମାତାମାନଙ୍କର ସେବା ପାଇଁ ବେଶୀ ଆବଶ୍ୟକତା ରହୁଛି। ପିଲାମାନେ ଜାଣିଛନ୍ତି ବାବା ଶିକ୍ଷକ ଅଟନ୍ତି, ତେଣୁ ପିଲାମାନେ ମଧ୍ୟ ଶିକ୍ଷକ ହେବା ଉଚିତ। ଏପରି ନୁହେଁ ଯେ ଶିକ୍ଷିକା ପାଠ ପଢ଼ାଇବା ବ୍ୟତୀତ ଅନ୍ୟ କୌଣସି କାମ କରିବେ ନାହିଁ, ସବୁ କାମ କରିବା ଦରକାର। ଆଚ୍ଛା, ମିଠା ମିଠା ଶିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ନମ୍ବର, ଦିନ ରାତି ସେବାର ଚିନ୍ତନରେ ରହିବାକୁ ହେବ, ଅନ୍ୟ ସବୁ ଆକର୍ଷଣରୁ ଦୂରେଇ ଦେବାକୁ ହେବ। ସେବା ବିନା ଆରାମ ନାହିଁ, ତେଣୁ ସେବା କରି ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। ଦୁଇ ନମ୍ବର ପଏଣ୍ଟ, ବାବାଙ୍କ ସମାନ ଉଦାର ଚିତ୍ତ ହେବାକୁ ପଡ଼ିବ, ସମସ୍ତଙ୍କର ନାଡ଼ି ଦେଖି ସେବା କରିବାକୁ ହେବ। ନିଜର ତନ ମନ ଧନକୁ ଭାରତର କଲ୍ୟାଣ କରିବା ପାଇଁ ଲଗାଇବାକୁ ପଡ଼ିବ। ଅଚଳ ଅଟଳ ହେବା ପାଇଁ ଆଜ୍ଞାକାରୀ ଏବଂ ବିଶ୍ୱସ୍ତ ହେବାକୁ ପଡ଼ିବ। ଆଜିର ବରଦାନ ହେଲା, ସର୍ବଦା ଅନ୍ତର୍ମୁଖତା ରୂପୀ ଗୁମ୍ଫା ମଧ୍ୟରେ ରହୁଥିବା ଦେହଠାରୁ ଭିନ୍ନ ଦେହୀ ଅର୍ଥାତ୍ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ପାଣ୍ଡବମାନଙ୍କର ସ୍ମାରକୀ ରୂପରେ ଯେଉଁ ସବୁ ଗୁମ୍ଫାଗୁଡ଼ିକୁ ଦେଖାଯାଉଛି ସେଗୁଡ଼ିକ ହେଉଛି ଅନ୍ତର୍ମୁଖତା ରୂପୀ ଗୁମ୍ଫା। ଯେତେ ଯେତେ ତୁମେମାନେ ଦେହଠାରୁ ଅଲଗା ଅର୍ଥାତ୍ ଦେହି ରୂପରେ ସ୍ଥିତ ହେବାର ଗୁମ୍ଫାରେ ରହୁଛ, ସେହି ଅନୁସାରେ ଦୁନିଆର ବାତାବରଣ ଠାରୁ ଉର୍ଦ୍ଧ୍ୱକୁ ଚାଲିଯାଉଛ ଏବଂ ବାତାବରଣର ପ୍ରଭାବ ଠାରୁ ମୁକ୍ତ ରହୁଛ। ଯେପରି ପାହାଡ଼ର ଗୁମ୍ଫା ଭିତରେ ରହିବା ଦ୍ୱାରା ବାହାରର ବାତାବରଣ ଠାରୁ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି, ସେହିପରି ଏହି ଅନ୍ତର୍ମୁଖତାର ଗୁମ୍ଫା ମଧ୍ୟ ସମସ୍ତଙ୍କ ଠାରୁ ଭିନ୍ନ ଏବଂ ବାବାଙ୍କର ପ୍ରିୟ କରି ଦେଇଥାଏ। ଏବଂ ଯେଉଁମାନେ ବାବାଙ୍କର ପ୍ରିୟ ହୋଇଯାଆନ୍ତି ସ୍ୱତଃ ଭାବରେ ସମସ୍ତଙ୍କ ଠାରୁ ଭିନ୍ନ ହୋଇଯାଆନ୍ତି। ଆଜିର ସ୍ଲୋଗାନ ହେଲା, ସାଧନା ଯଦି ବୀଜ ହୁଏ ତେବେ ସାଧନ ଗୁଡ଼ିକ ତାର ବିସ୍ତାର ଅର୍ଥାତ୍ ବୃକ୍ଷ ଅଟେ। ତେଣୁ ବିସ୍ତାର ରୂପୀ ବୃକ୍ଷ ଭିତରେ ବୀଜକୁ ଲୁଚାଇ ଦିଅ ନାହିଁ। ଆଚ୍ଛା, ଓମ୍ ଶାନ୍ତି।